ପ୍ରତିଦିନ ହାତୀ ଏବଂ ମଣିଷଙ୍କ ଲଢ଼େଇ। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ଖଣି ଖାଦାନ ଭରା ଅଞ୍ଚଳ, କୋଇଡ଼ା ଅଞ୍ଚଳ। କୋଇଡ଼ାରୁ ମାତ୍ର ଗୋଟିଏ କିଲୋମିଟର ଇଏ ହେଉଛି କାଦଡ଼ିଆ ଗାଁ। ଏଇ କାଦଡ଼ିଆ ଗାଁରେ ଦୀର୍ଘ ମାସେ ହେବ ପ୍ରତିଦିନ ସନ୍ଧ୍ୟା ହେଲେ ହାତୀମାନେ ଆସି ଧାନ ଫସଲ ଖାଇବା ସହିତ ନଷ୍ଟ କରୁଛନ୍ତି ଏବଂ ଘରଦ୍ୱାର ମଧ୍ୟ ଭାଙ୍ଗିବା ଅଭିଯୋଗ ଆସିଛି, ଯାହାଫଳରେ ଆମେ ଆଜି ଘଟଣାସ୍ଥଳରେ ପହଞ୍ଚିଛୁ। ଆମେ ସିଧାସଳଖ ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସ୍ଥିତି। କ'ଣ କହିବେ ଆଜ୍ଞା ଆପଣ, ଆଜି ଯେଉଁ ଅଛନ୍ତି ଏଠି କେତେ ଦିନ ହେଲାଣି ଆପଣ ରହୁଛନ୍ତି, କେମିତି ରହୁଛନ୍ତି? ଦୀର୍ଘ ଏତେ ବର୍ଷ ଆଜ୍ଞା ମନରେ ଥିନୁ, କିନ୍ତୁ ଏଇ ବର୍ଷ ବହୁତ ଲୋକସାନ କରିକିରି ହାତୀ ସବୁବେଳେ 6 ବାଜିବ 5:30 ଆରମ୍ଭ କରିବାରୁ ଘର ଭାଙ୍ଗିବାକୁ ଆରମ୍ଭ କରୁଛନ୍ତି। ତେଣୁ ଆମେ ଭୋଗବା ପରେ ଆମକୁ ଦୌଡ଼ିକିରି ଆସି ପହଞ୍ଚିଯାଉଛି, ତେଣୁ ଆମେ ତାକୁ କିଛି କରିପାରୁନାହାନ୍ତି। ସରକାର ଏଗୁଡ଼ା କିଛି ବୁଝାବୁଝି କରୁନାହାନ୍ତି। ଫରେଷ୍ଟବାଲା ଆସିଲେ ତାଙ୍କର ବାଣ ଫୁଟେଇଲେ, ସିଏ ସାଇଡ଼୍ ସାଇଡ଼୍ରେ ଦେଖାଦୁଖି କଲେ, ହେଲେ ସେ ହାତୀ ଭୋଗେଇବା ପାଇଁ ହାତୀ ତ ଯାଉନାହାନ୍ତି। ତେଣୁ ସରକାର କିଛି ବାହାରୁ ହାତୀ ଭୋଗେଇବା ଲୋକ ଆଣିକିରି ଭୋଗେଇଲେ ସିନା ହାତୀ ଭାଗିବ, ଆଉ ଆମର ଗାଁ ପାଖିଆ ଲୋକ ଆମେ କ'ଣ କରିପାରୁ? ଆପଣ କେତେ ଦିନ ହେଲାଣି ଆପଣ ହାତୀ ଗୋଡ଼ଉଛନ୍ତି, ଆଉ କେଉଁଗୁଡ଼ିକ ଭାବରେ କେଉଁ ଅବସ୍ଥାରେ ଅଛନ୍ତି ଆପଣ? ଆମେ ଗୋଟେ ମାସରୁ ଅଧିକ ହେଇଗଲା, 1.5 ମାସ ହେଇଗଲା ହାତୀ ଗୋଡ଼େଇବାରେ ରହିଲୁ। ଜମି ଫସଲ ଚାଷ ସବୁ ଖାଇସାରିଲେ, ତଥାପି ଆମେ କିଛି କରିପାରିଲୁ ନାହିଁ, କି ସରକାର ତାକୁ ବାଟ କରିକି ନେଲା ନାହିଁ କିଛି ନାହିଁ। ତାପରେ ଆମେ ଆଉ କ'ଣ ଖାଇମୁ, କ'ଣ ବଞ୍ଚିମୁ, କେମିତି କରିମୁ? ଯାହା କହୁଥିଲେ ଗୋଟେ ମାସରୁ ଉର୍ଦ୍ଧ୍ୱ ହେବ ଏଇ ଅଞ୍ଚଳରେ ଆସି ହାତୀମାନେ ଫସଲ ଖାଇବା ସହିତ ନଷ୍ଟ କରୁଛନ୍ତି, ଦଳି ଚକଟି ଏବଂ ଘରଦ୍ୱାର ଭାଙ୍ଗିବା ସେମାନେ ଅଭିଯୋଗ କରୁଛନ୍ତି ଯେ ଏଇ ଅଞ୍ଚଳ ଖଣି ଖାଦାନ ଭଳି ଅଞ୍ଚଳ। ଏଇ ଅଞ୍ଚଳରେ ଯେହେତୁ ଖଣି ଖାଦାନ ଗଢ଼ି ଉଠିଛି, ଗଛ ଏବଂ ଜଙ୍ଗଲ ନଷ୍ଟ ହେବା ଫଳରେ ଗାଁ ମୁହାଁ ହେଉଛନ୍ତି। ଆଉ ଜଣେ ଅଛନ୍ତି ଏଇ ଗ୍ରାମବାସୀ, ତାଙ୍କ ସହିତ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି। କ'ଣ କହିବେ ଆପଣ ମୂଷା, ଆପଣ କେତେ ଦିନ ହେଲାଣି ଏଇ ଅଞ୍ଚଳରେ ରହୁଛନ୍ତି, ଆଉ କେତେ ଦିନ ହେଲାଣି ହାତୀମାନେ ଆସି ଏଠି ଖାଉଛନ୍ତି? 1.5 ମାସ ହେଲାଣି। ଆପଣ କାହାକୁ ଜଣେଇଥିଲେ ନା ଜଣେଇନଥିଲେ? ବହୁତ ଫରେଷ୍ଟବାଲାକୁ ବି ଜଣାଇଛି, କୁହାହେଇଛି, ସେମାନେ ଆସୁଛନ୍ତି, ସେମାନେ ସାଇଡ଼୍ ସାଇଡ଼୍ରେ ଦେଖୁଛନ୍ତି, ଆସିଲେ ଦେଖିଲେ ସବୁ ସାଇଡ଼୍ ସାଇଡ଼୍ରେ ଗୁଡ଼େଇ ଦେଉଛନ୍ତି ସେମାନେ, ଆଉ ହାତୀମାନେ ବି ଯାଉନାହିଁ, ଆଉ ଏଇ ଭିଡ଼ିଓ ସବୁ 1.5 ମାସ ହେଲାଣି, ଆମେ ବହୁତ ଅସୁବିଧାରେ ଯାଉଛୁ। ଆପଣ ହାତୀମାନଙ୍କୁ କେମିତି ଘୋଡ଼େଇବା ପାଇଁ ଆପଣ କରୁଛନ୍ତି, କେମିତି ବ୍ୟବସ୍ଥା କରୁଛନ୍ତି? ହାତୀମାନଙ୍କୁ ଆମେ ଗୋଡ଼ବା ପାଇଁ ଟର୍ଚ୍ଚ ଫର୍ଚ୍ଚ ନେଇକରି ଗୋଡ଼େଇ ଯାଉଛୁ, ସେବେଳେ ସେ ମାନେ ଯାଉନାହାନ୍ତି, ଫରେଷ୍ଟମାନେ ବି ରହିଛନ୍ତି ସେ ସାଇଡ଼୍ରେ, ଆମେ ବିଲକୁଲ ଆଉ କିଛି କରିପାରୁନାହିଁ, ହାତୀମାନେ ଖାଇଯାଉଛନ୍ତି ସବୁ ଧାନ ଗୁଡ଼ାକୁ ଆମେ। ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କ ସହିତ ମଧ୍ୟ ପଚାରି ବୁଝିବା କ'ଣ କହିବା ଆଜ୍ଞା। ଏ ହାତୀ ଆଗରୁ ଆସୁନଥିଲେ, ଏବେ କ'ଣ ପାଇଁ ଆସୁଛନ୍ତି, ଗାଁ ମୁହାଁ ହେଉଛନ୍ତି? ଏଇ ଧାନ ହେବାରୁ ତ ଆଜ୍ଞା 3 ମାସ ହେଲା ଖଟିକି ରହିଛନ୍ତି, ଗୁଡ଼ା ଧାନ ଖାଇସାରିବାରୁ ବିଲ ଧାନ ଖାଇଦେଉଛନ୍ତି, ଆମର ଏଇ ଯେତେ କ୍ଷତିପୂରଣ କରିବାରୁ ଆମର କିଛି ଲାଭ ନାହିଁ, ଆଉ ଛୁଆପିଲା ଭୋକରେ ମରିଯିବେ, ଆମେ ଆଉ ଗ୍ରାମବାସୀ କାନ୍ଦୁଛୁ। ଏ ହାତୀମାନଙ୍କୁ ଗୋଡ଼େଇ ଗୋଡ଼େଇ ଥକିଗଲୁଣି, ଆସି ଗାର୍ଡ ଫ୍ରଷ୍ଟର ମସିନ ଲାଗିଛନ୍ତି, ବିଲକୁଲ ଶୁଣୁନାହାନ୍ତି, ଆଉ ହାତୀମାନଙ୍କୁ କେମିତି ବିଚାର କରିବେ ସରକାରକୁ ଆପଣଙ୍କୁ କହିବେ ଆଉ। ଆପଣ କହୁଥିଲେ ଯେ ଧାନ ଚାଉଳ ଆଗରୁ ମଧ୍ୟ ଆପଣ ଧାନ କରୁଥିଲେ, ଫସଲ କରୁଥିଲେ, ସେହି ସମୟରେ ଆସୁନଥିଲେ, ଏବେ କାହିଁକି ହାତୀ ଆସୁଛନ୍ତି? କେମିତି ଆମେ ସେଇଟା ଜାଣିମୁ ଆଉ, କେମିତି ଆସିଲେ ଗାଁ ଗାଁ ତ ହାତୀ ସବୁ ଲାଗିଗଲେଣି ଏବେ, ହାତୀ ତେଣୁକରି ଆଉ ଏଇ 2 ବର୍ଷ ଖଣ୍ଡେ ଆସିନଥିଲେ, ପୁଣି ଆସି ପହଞ୍ଚିଗଲେ, ଏଇ ବର୍ଷ ତ ବହୁତ ଅନ୍ୟାୟ କଲେଣି। ଯାହା ଆମେ କହିବା କି ଏଠି ଯେଉଁ ଖଣି ଖାଦାନ ଗଢ଼ି ଉଠିଛି, ଯାହାଫଳରେ ଜଙ୍ଗଲ ନଷ୍ଟ ହେବା ଫଳରେ ଗାଁ ମୁହାଁ ହେଉଛନ୍ତି କି? ହଁ, ଖଣି ଖାଦାନ କରିବାରୁ ନଷ୍ଟ କରିବାରୁ ଜଙ୍ଗଲ ସେମାନେ ଭାଙ୍ଗିବାରୁ ବି ଆସୁଛନ୍ତି, ଆଉ ଆମେ ତ କ'ଣ ଚାଷ ଯେତେ କଲେ ବି ସବୁ ଖାଇ ଦେଉଛନ୍ତି, ଆଉ କିଛି ଆଉ ରଖିଦେଉନାହାନ୍ତି, ତେଣୁକରି ଯେତେ ମୋତେ ଖେଦିଲୁ ଆଉ ହାତୀ ବିଲକୁଲ ଶୁଣୁନାହାନ୍ତି, ମାନେ ଦୌଡ଼େଇ ଆଣୁଛନ୍ତି। ଯାହା କହୁଥିଲେ କି ଜଙ୍ଗଲ ନଷ୍ଟ ହେବା ଫଳରେ ହାତୀମାନେ ଘରମୁହାଁ ହେଉଛନ୍ତି ଏବଂ ଯେଉଁ ଗ୍ରାମବାସୀମାନେ କରିଥିଲେ ଫସଲ, ଫସଲ ମଶ ଖାଇ ନଷ୍ଟ ଏବଂ ଦଳି ଚକଟି ନଷ୍ଟ କରୁଛନ୍ତି, ଯାହାଫଳରେ ଯଦି ଘୋଡ଼େଇବାକୁ ଚେଷ୍ଟା କଲେ ନିଆଁହୁଳା ଏବଂ ଲାଇଟ୍ ଧରି ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହାତୀମାନେ ଯାଉନଥିବା ଅଭିଯୋଗ କରୁଛନ୍ତି, ଘରମୁହାଁ ହେଉଛନ୍ତି, ହାତୀମାନେ ଘର ମଧ୍ୟ ଭାଙ୍ଗିଥିବା ଯାହା କହିଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏହି ଦୃଶ୍ୟ କେମିତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଗ୍ରାମବାସୀମାନେ ରାତି ଉଜାଗର ହୋଇ ହାତୀକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଯାହା କହିଛନ୍ତି ଯେ ସନ୍ଧ୍ୟା ହେଲେ ହାତୀମାନେ ଚାଲି ଆସୁଛନ୍ତି, ଯାହାଫଳରେ ମହିଳାଠାରୁ ଛୁଆ ଏବଂ ପୁରୁଷମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କର ସନ୍ଧ୍ୟା ହେଲେ ଚୁଲି ଜଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଦେଖାଯାଉ ଏମାନଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ହାତୀମାନଙ୍କୁ ବନ ବିଭାଗ କେବେ ଘୋଡ଼ଉଛି। ସୁନ୍ଦରଗଡ଼ କାଦଡ଼ିଆରୁ ସୁଦାମ ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ୍।